ମହିଳାଙ୍କୁ ସ୍ୱଚ୍ଛତା ପ୍ରତି ସଚେତନ କରିବା ପାଇଁ ପ୍ୟାଡ୍ମ୍ୟାନ୍ର ପ୍ରୟାସ ସାନିଟାରୀ ନାପକିନ୍ର ବ୍ୟବହାରରେ ଏକ ପ୍ରକାର ବିପ୍ଳବ ଆଣିଛି ଅକ୍ଷୟ କୁମାରଙ୍କ ଅଭିନୀତ ଏହି ମୁଭି ଦେଶର ବିଭିନ୍ନ ଭାଗରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଭୁବନେଶ୍ୱର ବିମାନ ବନ୍ଦରରେ ଲାଗିଲା ସାନିଟାରୀ ନାପକିନ୍ର ଭେଣ୍ଡିଂ ମେସିନ୍ ଏୟାରପୋର୍ଟରେ ଥିବା ମହିଳା ଶୌଚାଳୟରେ ଲାଗିଥିବା ଏହି ଭେଣ୍ଡିଂ ମେସିନ୍ରେ 10 ଟଙ୍କା ଭର୍ତ୍ତି କଲେ ମିଳୁଛି ସାନିଟାରୀ ନାପକିନ୍ ଏଇଟା ଆମର ଗୋଟେ ଆମ ଆଡ଼ୁରୁ ଗୋଟେ ଇନିସିଏଟିଭ୍ ବି ଆମ ଯାତ୍ରୀ କେମିତି ସେଇଟା ୟୁଜ୍ ବି କରିପାରିବେ ସେଥିପାଇଁ ଏବେ ଗୋଟେ ଚେଷ୍ଟା କରିଛୁ ଦେଖାଯାଉ ଆଗକୁ ଆଉ କିଛି ସୁବିଧା ଅସୁବିଧା ଜଣାପଡ଼ିଲେ ପୁଣି ସେଇଟା ବି ଆମେ ଆଡ୍ରେସ୍ କରିବୁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଏପରି ପ୍ରୟାସକୁ ସ୍ୱାଗତ କରିଛନ୍ତି ମହିଳା ଯାତ୍ରୀ କଲେଜ ବସ୍ଷ୍ଟାଣ୍ଡ ସମେତ ସହରର ପ୍ରମୁଖ ସ୍ଥାନରେ ଏଭଳି ଭେଣ୍ଡିଂ ମେସିନ୍ ଲାଗିବା ଆବଶ୍ୟକ ବୋଲି ଛାତ୍ରୀ କହିଛନ୍ତି ହଁ ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ଲାବୋରେଟୋରୀରେ ଯେଉଁ ଲଗାଇଛନ୍ତି ଭେଣ୍ଡିଂ ମେସିନ୍ ବହୁତ ବଢ଼ିଆ ପଦକ୍ଷେପ କାରଣ ଏଇଟା ଲେଡ଼ିଜ୍ମାନଙ୍କ ପାଇଁ ନିହାତି ଦରକାର ଥିଲା ଆଉ ଏଇଟା ବହୁତ ଲେଡ଼ିଜ୍କୁ ବହୁତ ହେଲ୍ପ କରିବ ଖୁସି ଲାଗିଲା ଶୁଣିକି ଏୟାରପୋର୍ଟରେ ହେଇଛି ଆଉ ଆମେ ଆଗକୁ ବି ଆଶା କରୁଛୁ ସରକାର ଆ ଉପରେ ଆହୁରି ପଦକ୍ଷେପ ନେଇକି ରେଲୱେ ଷ୍ଟେସନ୍ ବସ୍ ଷ୍ଟାଣ୍ଡ ଏଗୁଡ଼ାରେ କରିବେ ମହିଳାମାନଙ୍କର ଯେଉଁ ବି ପ୍ରୋବ୍ଲେମ୍ ହେଉଥିଲା ଦୂର ବାଟକୁ ଯେଉଁମାନେ ଯାଉଥିଲେ ସେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ ବଟ୍ ଏଇଟା ହେଇଛି ତ ବହୁତ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଖାସ କରିକି ସବୁ ଓମେନ୍ସମାନଙ୍କର କଲେଜରେ ପ୍ରାୟ ନାହିଁ ଏଇଟା ନୂଆ ରୁଲ୍ସ ବାହାରିଛି ତ ବହୁତ ଭଲ ହେଇଛି ତ କଲେଜମାନଙ୍କ ରହିଲେ ବେଟର୍ ହେବ ସାନିଟାରୀ ନାପକିନ୍ ବ୍ୟବହାର ପ୍ରତି ସଚେତନତା ସୃଷ୍ଟି ଏବଂ ସହଜରେ ଉପଲବ୍ଧ କରାଇବା ଦିଗରେ ପଦକ୍ଷେପକୁ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅନିମା ସାହୁ ଏବଂ ମଳରଞ୍ଜନ ମହାନ୍ତି ନ୍ୟୁଜ୍ 18 ଓଡ଼ିଆ